केबे केबे एपरि ही बिना मूल्य कौनसी कथाକୁ ନେଇ ଆମ ମନରେ ବହୁତ ସାରା ପ୍ରଶ୍ନ ଉଠିଥାଏ। ଯଦି କେବେ କେହି ଆମକୁ କିଛି କହିଦିଏ, ତେବେ ଆମ ମନରେ ସେ କଥା ବାରମ୍ବାର ଘୁରି ବୁଲୁଥାଏ ଏବଂ ସେ କଥାକୁ ନେଇ ଆମେ ବହୁତ ଥର ଚିନ୍ତାରେ ପଡ଼ିଯାଇଥାଉ। ଶେଷରେ ଏହି କାରଣ ପାଇଁ ଆମ ଶରୀରରେ ଏକ କୁପ୍ରଭାବ ପଡ଼ିଥାଏ। ତେବେ ଏହି ବିନା ମୂଲ୍ୟର ପ୍ରଶ୍ନଗୁଡ଼ିକୁ ଆମ ମନରେ ଉଠିବାକୁ ବନ୍ଦ କିପରି କରିପାରିବା, ଏହି ଅଶାନ୍ତି ମନକୁ କିପରି ଶାନ୍ତ କରିପାରିବା ଏବଂ ଏହି ଚିନ୍ତାଶୀଳ ଜୀବନରୁ ବାହାରକୁ କିପରି ବାହାରି ପାରିବା, ଏହି କାହାଣୀରେ ମୁଁ ଆପଣଙ୍କୁ ଗୌତମ ବୁଦ୍ଧଙ୍କ ଏପରି 4ଟି ଅଭ୍ୟାସ ଜଣାଇବି, ଯାହାକୁ ଆପଣ ଆପଣଙ୍କ ଜୀବନରେ ଆପଣେଇକି ନିଜ ଭିତରେ ଭରି ହୋଇକି ରହିଥିବା ଚିନ୍ତା ଏବଂ ଉତ୍ତେଜନାକୁ ଦୂର କରିପାରିବେ। ଏଠାରେ କୁହାଯାଇଥିବା ଏହି 4ଟି ଅଭ୍ୟାସ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନକୁ ପରିବର୍ତ୍ତନ କରିପାରିବ। ଯଦି ତୁମେ ଏହି 4ଟି ଅଭ୍ୟାସକୁ ନିଜ ଜୀବନରେ ନିୟମିତ ଭାବେ ଲାଗୁ କରିଲ, ତେବେ ଆପଣ ନିଜର ଜୀବନକୁ ଗୋଟିଏ ଖୁସିମୟ ଜୀବନରେ ପରିଣତ କରିପାରିବେ, ଯାହାଫଳରେ ତୁମର ମନ କେବେ ଦୁଃଖିତ ରହିବ ନାହିଁ, ନା କୌଣସି ଘଟଣା ପାଇଁ ଉତ୍ତେଜିତ ହେବ। ତେବେ ଆସନ୍ତୁ ଏ କାହାଣୀକୁ ଆରମ୍ଭ କରିବା। ଦିନକର କଥା, ଜଣେ ବୌଦ୍ଧ ଭିକ୍ଷୁ ଜଣକ ଗୋଟିଏ ବିରାଟ ବୃକ୍ଷ ତଳେ ବସି ଧ୍ୟାନ କରୁଥିଲେ। ସେହି ସମୟରେ ଗୋଟିଏ ରାଜକୁମାର ସେହି ଭିକ୍ଷୁର ପାଖକୁ ଆସିଲେ ଏବଂ ତାକୁ କହିଲେ, ହେ ସନ୍ନ୍ୟାସୀ, ଆପଣ ସର୍ବଦା କହୁଥାନ୍ତି କି ଧ୍ୟାନ କର, ମାତ୍ର ମୋ ପାଇଁ ଧ୍ୟାନ କରିବା ତ ଦୂରର କଥା, ମୁଁ କିଛି ସମୟ ବି ମୋ 2 ନୟନକୁ ବନ୍ଦ କରିକି ଶାନ୍ତିରେ ବସିପାରୁନାହିଁ। ମୋ ମନ ଏତେ ଚଞ୍ଚଳ କି ମୁଁ ସବୁ ସମୟରେ କିଛି ନା କିଛି ଭାବୁଛି। ମୁଁ ଯେବେ ବି ଧ୍ୟାନ କରିବାକୁ ବସୁଛି, ତେବେ ମୋ ମନରେ ବିଚାରର ଲହରୀ ଉଠିବାକୁ ଆରମ୍ଭ ହୋଇଯାଉଛି। ଲୋକଙ୍କ ବିଷୟରେ ଭାବିକି, ନିଜର ଅତୀତ ବିଷୟରେ ଏବଂ ନିଜର ଭବିଷ୍ୟତ ବିଷୟରେ ଏପରି କେତେ ନା କେତେ ଏପଟ ସେପଟ ବିଚାର ଲଗାତାର ମୋ ମନରେ ଆସୁଅଛି। ମୁଁ ଏସବୁକୁ ଅଟକାଇବାକୁ ବହୁତ ଚେଷ୍ଟା କରୁଛି, ମାତ୍ର ଯେବେ ମୁଁ ଏହାକୁ ବନ୍ଦ କରିବା ପାଇଁ ଧ୍ୟାନ କରିବା ଆରମ୍ଭ କରୁଛି, ତେବେ ମୋ ମନ ଅଶାନ୍ତ ହେବାକୁ ଲାଗିଯାଉଛି। ବେକାର କଥା ସବୁ ମୋ ମନରେ ଉଠି ଆସୁଛି, ଯାହାଫଳରେ ମୋ ଧ୍ୟାନକୁ ଭାଙ୍ଗିକି ବସିଯାଉଛି। ତେଣୁ ହେ ମହୋଦୟ, କୃପା କରିକି ମୋର ଏହି ସମସ୍ୟାର ସମାଧାନ ଜଣାନ୍ତୁ। ଏହା ଶୁଣିକି ଭିକ୍ଷୁ କହିଲେ, ମୁଁ କ'ଣ ସମାଧାନ ଜଣାଇ ପାରିବି? ଟିକେ ଭାବ, ତୁମର ହିଁ ମନ, କିନ୍ତୁ ଇଏ ତୁମକୁ ଆଖି ବନ୍ଦ କରିକି ବସିବାକୁ ବି ଦଉନି। ତୁମେ ଏହି ମନକୁ କେତେ ଆଜାଦ କରିକି ରଖିଛ। ରାଜକୁମାର କହିଲେ, ଗୁରୁବର, ମୁଁ ବହୁତ ଭାବିଲି, କିନ୍ତୁ ମୋତେ ଏହି ସମସ୍ୟାର ସମାଧାନ ଦେଖାଗଲା ନାହିଁ। ଏଥିପାଇଁ ମୁଁ ଆପଣଙ୍କ ଶରଣକୁ ଆସିଅଛି। ଏବେ ଆପଣ ହିଁ କୌଣସି ରାସ୍ତା ଦେଖାନ୍ତୁ। ବୌଦ୍ଧ ଭିକ୍ଷୁ ସେ ରାଜକୁମାରର ଚିନ୍ତିତ ମୁଖକୁ ଭଲ ଭାବରେ ଦେଖିଲେ ଏବଂ କହିଲେ, ଧ୍ୟାନ ଦେଇ ଶୁଣ, ମୁଁ ତୁମକୁ ଭଗବାନ ଗୌତମ ବୁଦ୍ଧଙ୍କ ଦ୍ୱାରା ନିଶ୍ଚିତ କରାଯାଇଥିବା ଏପରି 4ଟି ଅଭ୍ୟାସ କହିବି, ଯାହାକୁ ତୁମେ ଯଦି ଛାଡ଼ିଦେଲ, ତେବେ ତୁମ ମନ ତୁମକୁ କେବେ ହଇରାଣ କରିବନି, ତୁମକୁ କେବେ ଅସୁବିଧା ହେବନି। ରାଜକୁମାର ପୁରା ଧ୍ୟାନ ଲଗେଇକି ସେହି ବୌଦ୍ଧ ଭିକ୍ଷୁଙ୍କ କଥା ଶୁଣିବାକୁ ଲାଗିଲେ। ଭିକ୍ଷୁ କହିଲେ, ପ୍ରଥମ ଅଭ୍ୟାସଟି ଏହା କି ଅନ୍ୟର ମନ କଥା ଜାଣିବା ଛାଡ଼ିଦିଅ। ତୁମେ ଆଉ ତୁମ ପରି ଲୋକେ ଏପରି ଭୁଲ କରିଥାନ୍ତି କି ଅନ୍ୟର ମସ୍ତିଷ୍କକୁ ପଢ଼ିବା ଆରମ୍ଭ କରିଥାନ୍ତି, ଯେପରିକି, ଓହୋ, ସାମ୍ନାର ମଣିଷ ମୋ ବିଷୟରେ ଏପରି ଭାବୁଛି। ଏହି ଅଭ୍ୟାସ ହିଁ ଶେଷରେ ତୁମକୁ ବେଶୀ ଦ୍ୱନ୍ଦ୍ୱ ଏବଂ ଅଶାନ୍ତିରେ ପକାଇଥାଏ। ଅଧିକତମ ସମୟରେ ଲୋକେ ଅନ୍ୟର କଥାରେ ଭୁଲ ବାହାର କରିବା, ଅନ୍ୟର ମନର କଥା ଜାଣିବାରେ ଲଗାଇ ଦେଇଥାନ୍ତି। ଯେପରିକି ଲୋକେ ସବୁବେଳେ ଭାବିଥାନ୍ତି କି ଅନ୍ୟ ଲୋକମାନେ ମୋ ସଫଳତାରେ ଜଳୁଛନ୍ତି, ମୋତେ ନୀଚ ଦେଖାଇବାକୁ ଚାହୁଁଛନ୍ତି, ମୋତେ ପସନ୍ଦ କରୁନାହାନ୍ତି, ମୋତେ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି ଏବଂ ଏପରି କେତେ ନା କେତେ ନକାରାତ୍ମକ କଥା ଏହି ଲୋକେ ଅନ୍ୟ ଲୋକ ପ୍ରତି ନିଜ ମନରେ ଏକଥା ରଖିଥାନ୍ତି ଏବଂ ତାଙ୍କ ବିଷୟରେ ଭାବି ବସନ୍ତି। ତାଙ୍କଠୁ ପ୍ରତିଶୋଧ ନେବାର ଉପାୟ ଭାବି ବସନ୍ତି, ତାଙ୍କୁ ନୀଚ ଦେଖାଇବାର ଉପାୟ ଖୋଜିଥାନ୍ତି। ଶେଷରେ ଅନ୍ୟଙ୍କ ପ୍ରତି ଏହି ନକାରାତ୍ମକ ଭାବନା ତାଙ୍କୁ ଦୁଃଖିତ କରିଥାଏ। ଏଥିପାଇଁ ଅନ୍ୟ ଲୋକ କିମ୍ବା ସାମ୍ନାର ଲୋକ କ'ଣ ଭାବୁଛନ୍ତି, ଏହାର ଅନୁମାନ କରିବା ବନ୍ଦ କର। ଅନ୍ୟ ଲୋକର ବିଚାରକୁ ପଢ଼ିବା ବନ୍ଦ କର। ଯଦି ସତରେ ବଢ଼ିବାକୁ ଚାହୁଁଛ,
ତେବେ ନିଜର ବିଚାରକୁ ପଢ଼ିବା ଆରମ୍ଭ କର। ତୁମ ଭିତରେ କ'ଣ ଚାଲୁଛି? କ'ଣ ତୁମେ ଖରାପ ଦିଗ ଆଡ଼କୁ ଗତି କରୁନ? ଏହାପରେ ଭିକ୍ଷୁ ଦ୍ୱିତୀୟ ଅଭ୍ୟାସ କହିଲେ। ଦ୍ୱିତୀୟ ଅଭ୍ୟାସଟି ହେଉଛି ଏହା ଭାବିବା କି ମୁଁ ଯଦି ଅସଫଳ ହୋଇଯିବି, ମୁଁ ଯଦି ଏହି କାମ କରିପାରିବି ନାହିଁ, ତେବେ ଲୋକେ ମୋ ବିଷୟରେ କ'ଣ ଭାବିବେ? ଏ ସଂସାରରେ ତୁମ ଉପରେ ଯିଏ ହସୁଅଛି ତାକୁ ହସିବାକୁ ଦିଅ। ଲୋକଙ୍କ କାମ ହିଁ ଅସଫଳତା ଉପରେ ହସିବା, କାହିଁକି ନା ଏହି ଲୋକମାନେ ହିଁ ତୁମର ସଫଳତାର ପ୍ରଶଂସା କରିବେ। ଯଦି ତୁମେ ସଫଳତା ହେବା ପରେ ଅନ୍ୟ ଲୋକମାନଙ୍କ ଠାରୁ ପ୍ରଶଂସା ଶୁଣିବାର ଇଚ୍ଛା ରଖୁଛ, ତେବେ ତୁମ ଅସଫଳତାରେ ସେମାନେ ଯଦି ହସୁଛନ୍ତି, ସେଥିରେ ଦୁଃଖିତ ହେବା କଥା କ'ଣ? ସମସ୍ୟା ଏହା କି ଆମେ ମନୁଷ୍ୟମାନେ ଅସଫଳତାକୁ ଖରାପ ନଜରରେ ଦେଖିଥାନ୍ତି, ଯେତେବେଳେ କି ଅସଫଳ ହେବା ସଫଳ ହେବା ଠାରୁ ଆହୁରି ଜରୁରୀ ହୋଇଥାଏ। କାହିଁକି ନା ବିନା ଅସଫଳ ହୋଇଥିବା ମଣିଷଠାରେ ଘୃଣା ଏବଂ ଅନ୍ୟକୁ ନୀଚ ଦେଖାଇବା ଭାବନା ସୃଷ୍ଟି କରିଥାଏ। ମାତ୍ର ଅସଫଳତା ଆମକୁ ବିନମ୍ର ରହିବା, ଧୈର୍ଯ୍ୟ ରଖିବା ଏବଂ ବାରମ୍ବାର ଚେଷ୍ଟା କରିବା ଦେଖାଇଥାଏ। ଏଥିପାଇଁ ଅସଫଳତାକୁ ଖରାପ ଭାବ ନାହିଁ। ଯଦି ତୁମେ ବିନା ଅସଫଳତାରେ ସଫଳ ହୋଇଯାଉଛ, ତେବେ ଜାଣିଯାଅ ତୁମେ ତୁମର ଲକ୍ଷ୍ୟ ନିଜର କ୍ଷମତା ଠାରୁ ଛୋଟ ବନେଇଛ। ଏବଂ ଲୋକେ ଯଦି ତୁମ ଉପରେ ହସୁନାହାନ୍ତି, ତୁମକୁ ତାନା ଦେଉନାହାନ୍ତି, ତୁମକୁ ଦୁଃଖିତ କରୁନାହାନ୍ତି, ତେବେ ଏହାର ଅର୍ଥ ତୁମେ ଭିତରେ ଭିତରେ ମୃତ୍ୟୁବରଣ କରିସାରିଛ। ତୁମେ ନିଜର ମାନସିକ ସୀମାଠାରୁ ବାହାରକୁ ଯାଇକି କିଛି ନୂତନ ଚେଷ୍ଟା କରିବାର ଆରମ୍ଭ ହିଁ କରୁନାହଁ। କାହିଁକି ନା ଅସଫଳ ବି ସେ ହୋଇଥାଏ ଯିଏ କିଛି ନୂତନ କରିବାକୁ ଆରମ୍ଭ କରିଥାଏ। ଏବଂ ଗୋଟିଏ କଥା ମନେ ରଖିବ, ଯଦି ତୁମ ଭିତରେ ଅସଫଳ ହେବାର ସାହସ ନାହିଁ, ତେବେ ତୁମେ କେବେ ବି ଲକ୍ଷ୍ୟ ହାସଲ କରିପାରିବ ନାହିଁ ଯାହା ତୁମେ କରିବାକୁ ଚାହୁଁଛ। ଏଥିପାଇଁ ଅସଫଳ ହେବା ଏବଂ ଲୋକଙ୍କ ହସିବାକୁ ଭାବିବା ବନ୍ଦ କରିଦିଅ। ବୌଦ୍ଧ ଭିକ୍ଷୁ ଆଗକୁ କହିଲେ, ତୃତୀୟ ଅଭ୍ୟାସଟି ଏହା କି ବେକାର କାମରେ ସମୟକୁ ବର୍ବାଦ କରିବା ଛାଡ଼ିଦିଅ। ଲୋକଙ୍କୁ ଲାଗିଥାଏ କି ସେ ସମୟକୁ କାଟୁଛନ୍ତି, ମାତ୍ର ସତ୍ୟ ଏହା କି ସମୟ ତାଙ୍କୁ କାଟି ବର୍ବାଦ କରୁଛି। ଲୋକେ ସମୟକୁ ବେକାର କାମରେ ବ୍ୟର୍ଥ କରିବାରେ କେବଳ ଗୋଟିଏ କାରଣ ହେଉଛି ତାଙ୍କୁ ଲାଗିଥାଏ କି ତାଙ୍କ ପାଖରେ ବହୁତ ସମୟ ଅଛି, ଯେତେବେଳେ କି ସତ୍ୟ ଏହା ନୁହେଁ। କାହିଁକି ନା ତାଙ୍କର ପୂର୍ବ ଲୋକମାନଙ୍କୁ ବି ଏହା ଲାଗୁଥିଲା କି ତାଙ୍କ ପାଖରେ ବହୁତ ସମୟ ଅଛି, କିନ୍ତୁ ତାଙ୍କୁ ଜଣାପଡ଼ିଲା ନାହିଁ କି କେବେ ସମୟ ବିତିଗଲା ଏବଂ ତାଙ୍କର ଡାକରା ଆସିଗଲା। ଯେତେବେଳେ ତାଙ୍କୁ ତାଙ୍କର ଭୁଲ ଜଣାପଡ଼ିଲା, ସେତେବେଳେ ସବୁ ସମୟ ତାଙ୍କ ହାତରୁ ଚାଲି ଯାଇଥିଲା। ଶେଷରେ ବାସ୍ ପଶ୍ଚାତାପ ହିଁ ରହିଯାଇଥିଲା। ଏଥିପାଇଁ ଯେବେ ଯାଏ ଜୀବନ ରହିଛି, ନିଜକୁ ଜାଣ, ଅନ୍ୟକୁ ସାହାଯ୍ୟ କର, ଭଲ କାମ କର, ଲୋକଙ୍କୁ ସଠିକ ରାସ୍ତା ଦେଖାଅ। ସମୟକୁ ବର୍ବାଦ କରି ଆଜି ପର୍ଯ୍ୟନ୍ତ କାହାକୁ ବି ଖୁସି ମିଳିନାହିଁ। ହେଇପାରେ ସମୟକୁ କାଟିବା ଦ୍ୱାରା ତୁମକୁ କିଛି କ୍ଷଣ ପାଇଁ ଖୁସି ଅନୁଭବ ହୋଇପାରେ, ମାତ୍ର ଯେବେ ତୁମକୁ ହୋସ ଆସିଥାଏ ଏବଂ ଦେଖିଥାଅ କି କେତେ ସାରା ସମୟ ବର୍ବାଦ ହୋଇସାରିଛି, ତେବେ ତୁମକୁ ନିଜ ଉପରେ କ୍ରୋଧ ଆସିଥାଏ ଏବଂ ତୁମେ ପଶ୍ଚାତାପର ଭାବନାରେ ଭରି ଯାଇଥାଅ। ଏବଂ ଶେଷରେ ଏହି ପଶ୍ଚାତାପର ଭାବନା ତୁମ ମନରେ ଚିନ୍ତା, ଅସ୍ଥିରତା ସୃଷ୍ଟି କରିଦେଇଥାଏ, ଯାହାଫଳରେ ତୁମେ ଦୁଃଖୀ ହୋଇ ଲଗାତାର ଭାବରେ ସେହି ଭୁଲକୁ ଭାବି ବସିଥାଅ, ଯାହାଦ୍ୱାରା ତୁମକୁ କୌଣସି ବି କାମରେ ମନ ଲାଗେ ନାହିଁ। ତେଣୁ ମନ ଦୁଃଖ ହୋଇଥାଏ ଏବଂ ଶେଷରେ ଏହି ଜିନିଷ ଲଗାତାର ଘଟିଥାଏ, ଯାହାର ଆରମ୍ଭ ହୋଇଥିଲା ସମୟକୁ କାଟିବା ଦ୍ୱାରା। ଏଥିପାଇଁ ସମୟକୁ କାଟିବା ବନ୍ଦ କର ଏବଂ ତାହା କରିବା ଆରମ୍ଭ କର ଯାହା ଜରୁରୀ ଅଟେ। ବୌଦ୍ଧ ଭିକ୍ଷୁ ଆଗକୁ କହିଲେ, ଚତୁର୍ଥ ଅଭ୍ୟାସଟି ଏହା, ଭାବିବା ଛାଡ଼ିଦିଅ କି ମୋ ଠାରୁ ବଡ଼ ବଡ଼ ଲୋକେ ଏହା କରିପାରିଲେନି ଯଦି ମୁଁ କିପରି କରିପାରିବି। ଅସଲରେ ଅନ୍ୟର କୌଣସି ବି ଜିନିଷ ଉପରେ ନିଜର ତୁଳନା କରିବା ହିଁ ବ୍ୟର୍ଥ ଅଟେ ଏବଂ ଏହି ତୁଳନା କରିବା ହିଁ ଆମକୁ ହାନି ପହଞ୍ଚାଇଥାଏ। ସମସ୍ତଙ୍କ ପରିସ୍ଥିତି ଗୁଡ଼ିକ ଅଲଗା ଅଲଗା ହୋଇଥାଏ, ସମସ୍ତଙ୍କ ଭାବନା ବି ଅଲଗା ହୋଇଥାଏ। ତେଣୁ ଏପରି ବି ହୋଇପାରେ ଅନ୍ୟ ଲୋକମାନେ ଯଦି ଏହା କରିପାରିଲେ ନାହିଁ, କାଳେ ତୁମେ କରିପାର। କାହିଁକି ନା ଅଧିକତର ସେହି ଲୋକ ଇତିହାସ ସୃଷ୍ଟି କରିଥାଏ
ଯାହାଠାରୁ ଅଧିକ ଆଶା ନଥାଏ। ଏବଂ ଏହା ବି ହୋଇପାରେ କି ଯାହାକୁ ତୁମେ ବଡ଼ ଭାବୁଥିଲ, ଯାହା ପାଇଁ ତୁମେ ଭାବୁଥିଲ କି ସେ ବହୁତ ମେହନତ କରୁଛି, ବହୁତ ଚେଷ୍ଟା କରୁଛି, ହେଇପାରେ ସେ କେବେ ବି ସେତିକି ପ୍ରୟାସ ମେହନତ କରିନଥିବ। କେବଳ ମେହନତ କରିବା ଦେଖେଇ ହେଉଥିବ। କାହିଁକି ନା ଅଧିକତର ଲୋକେ କେବେ ବି ସେତିକି ମେହନତ କରନ୍ତି ନାହିଁ ଯେତିକି ତାଙ୍କୁ ତାଙ୍କ ଲକ୍ଷ୍ୟ ପ୍ରାପ୍ତ ପାଇଁ ଦରକାର ହୋଇଥାଏ। ଏବଂ ଅନ୍ୟ ଲୋକଙ୍କ ଠାରେ ଦେଖାଇ ହୁଅନ୍ତି କି ମୁଁ ତ ବହୁତ କଷ୍ଟ କରିଥିଲି, କିନ୍ତୁ ମୋ ଭାଗ୍ୟରେ ହିଁ ନଥିଲା, ମୋ ଭାଗ୍ୟ ଖରାପ ଥିଲା। ଏବଂ ଏମାନେ ହିଁ ସେହି ଲୋକ ଅଟନ୍ତି ଯିଏ ଅନ୍ୟମାନଙ୍କୁ କଥା କଥାରେ କୁହନ୍ତି କି ଯେବେ ଏତେ କଷ୍ଟ କରିକି ମୁଁ କରିପାରିଲି ନାହିଁ, ତୁ କିପରି କରିବୁ, ତୁ କିପରି ସଫଳ ହେବୁ। ମାତ୍ର ଭିତରେ ଭିତରେ ସେ ଏ କଥାକୁ ଭଲ ଭାବରେ ଜାଣିଥାନ୍ତି କି ସେ କେବେ ବି ସେତିକି ଚେଷ୍ଟା ଓ କଷ୍ଟ କରିନାହାନ୍ତି ଯେତିକି ତାଙ୍କୁ କରିବାର ଥିଲା। ଏହା କେବଳ ଅନ୍ୟର ନଜରରେ ନିଜର ଇଜ୍ଜତ ବଞ୍ଚାଇବା ପାଇଁ ଏବଂ ଏହି ଡରରେ କି କିଏ ମୋ ଠାରୁ ଆଗକୁ ନ ପଳେଇ ଯାଉ, ଏମାନେ ନିଜର ଅଧା ଅଧୁରା ପ୍ରୟାସରେ ଡରିକି ରହିଥାନ୍ତି ଏବଂ ଅନ୍ୟକୁ ଡରେଇକି ରଖନ୍ତି। ଯେବେ ମୁଁ କରିପାରିଲି ନାହିଁ, ତୁମେ କିପରି କରିପାରିବ? ଏଥିପାଇଁ କୌଣସି ଅନ୍ୟ ଅସଫଳ ବ୍ୟକ୍ତିଙ୍କୁ ଦେଖିକରି ଏହା ଭାବିବା ଛାଡ଼ିଦିଅ କି ତୁମେ ବି କାଳେ ଅସଫଳ ହୋଇଯିବ, ସେ କାମକୁ ପୂରା କରିପାରିବ ନାହିଁ। ତୁମେ କେବଳ ନିଜର ସର୍ବଶ୍ରେଷ୍ଠ ପ୍ରୟାସ କର ଏବଂ ବାକି ସବୁ ସମୟ ଉପରେ ଛାଡ଼ିଦିଅ। ଭିକ୍ଷୁ ଆଗକୁ କହିଲେ, ତୁମେ କେବଳ ତୁମ ଜୀବନରୁ ଏହି 4ଟି ଅଭ୍ୟାସକୁ ଛାଡ଼ିଦିଅ, ତେବେ ତୁମର ମନ ଏକଦମ ଶାନ୍ତ ହୋଇଯିବ ଏବଂ ତୁମେ ଏହାପରେ ଯାହା ଚାହିଁବ ତୁମର ମନ ସେଥିରେ ଲଗାଇ ପାରିବ। ଏତିକି କହି ବୌଦ୍ଧ ଭିକ୍ଷୁ ଶାନ୍ତ ହୋଇଗଲେ ଏବଂ ରାଜକୁମାରଙ୍କୁ ବୁଝା ପଡ଼ିଗଲା କି ତାଙ୍କୁ କ'ଣ କରିବାର ଅଛି। ସେ ମନରେ ହିଁ ସେହି କ୍ଷଣି 4ଟି ଅଭ୍ୟାସକୁ ଛାଡ଼ିବାକୁ ନିର୍ଣ୍ଣୟ କଲେ। ସେ ସେହି ବୌଦ୍ଧ ଭିକ୍ଷୁଙ୍କୁ ଧନ୍ୟବାଦ କରି ସେଠାରୁ ଚାଲିଗଲେ। ତେବେ ସାଙ୍ଗମାନେ, ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଲା, କିଛି ଶିଖିବାକୁ ମିଳିଲା, ତାହେଲେ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।